ଅଞ୍ଚଳରେ ରହିଥିଲା ତାହା ଚିର ସ୍ମରଣୀୟ ହୋଇ ରହିବ। ଏହା ଆମକୁ ଅତ୍ୟନ୍ତ ପ୍ରେରଣା ଦେବ। ଆମେ ଆଜି ପୂର୍ବତନ ସୈନିକ ସଂଘର ସଦସ୍ୟମାନେ ଆଜି ଏକତ୍ରିତ ହେଇଛୁ। ଆମେ ଅନୁପ୍ରାଣିତ ହୋଇ ଆମେ ତାଙ୍କର ଏସବୁ ଗାରିମା ଇତିହାସର ପଢ଼ି ଆମେ ଜାଣିବାରେ ଆମେ ଏତେ ଉତ୍ସାହିତ ହେଲୁ, ଆମେ ସମ୍ଭାଳି ପାରିଲୁନି। ଆମେ ଚିନ୍ତା କଲୁ ନାହିଁ ଆଜି ଏକ ବିରାଟ ଦିବସ। ଏ ଦିବସରେ ସେ ଥିଲେ ଶହୀଦ ଜୟୀରାଜଗୁରୁ ଥିଲେ ଭାରତ ବର୍ଷର ବ୍ରିଟିଶ ମାନଙ୍କୁ ଏ ଅଞ୍ଚଳରୁ ତଡ଼ିବା ପାଇଁ ସେ ଥିଲେ। ସେ ଶହୀଦ ହୋଇଥିଲେ ସତ, କିନ୍ତୁ ପ୍ରଥମ ଶହୀଦ ଭାରତ ବର୍ଷର ଯଦି କିଏ ଥାନ୍ତି ସେ ହିଁ ପ୍ରଥମ ଶହୀଦ ହିସାବରେ ତାଙ୍କର ନାଁରେ ଯୋଡ଼ି ହୋଇଥିବା ଏହି ପ୍ରଥମ ଶହୀଦ ଦିବସଟାକୁ ଆମେ ଚିର ସ୍ମରଣୀୟ କରି ରଖୁଛୁ ଏବଂ ସମ୍ମାନ ଦେଉଛୁ। ଏହା ଆମ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ। ଏହା ଏକ ପ୍ରତ୍ୟେକଟି ପାଇକ ଅଞ୍ଚଳର ପ୍ରତ୍ୟେକଟି ନାଗରିକଙ୍କ ପାଇଁ ଉତ୍ସାହ ଉଦ୍ଦୀପନା ଯୋଗାଉଛି। ଏଥିରେ ଆମେ ଅତି ଉତ୍ସାହିତ। ଏହା ଆଗାମୀ ଦିନରେ ଜାରି ରହିବ। ପୂର୍ବତନ ସୈନିକ ସଂଘ ସହିତ ଯୋଡ଼ି ହୋଇଥିବା ସମସ୍ତ ନାଗରିକ, ଏ ଅଞ୍ଚଳର ପ୍ରତ୍ୟେକ ନାରୀ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସାଧାରଣ ଜନତା ଆମେ ଏକତ୍ରିତ ହୋଇଅଛୁ। ଆମେ ଆଜି ଶପଥ କରୁଛୁ ଏହି ଉତ୍ସାହକୁ ଆମେ ଆଗାମୀ ଦିନରେ ଜାରି ରଖିବୁ। ଆମର ଯେଉଁ ସ୍ୱାଧୀନତା ପାଇଁ ଜୟୀରାଜଗୁରୁଙ୍କର ଯେଉଁ ପ୍ରୟାସ ଥିଲା ଏବଂ ତାହାକୁ ଆମେ ଜାରି ରଖିବୁ। କେବେ ଆମ ଦେଶର ସୁରକ୍ଷା ସହିତ ଆମେ କାହାକୁ ସାଲିସ କରିବାକୁ ଦେବାକୁ ପ୍ରଶ୍ରୟ ଦେବୁ ନାହିଁ। ଏହା ଆମର ଆଜିର ଦିନରେ ଦୃଢ଼ ପ୍ରତିଜ୍ଞା। ଏତିକି କହି ରହୁଛି। जय हिंद, जय हिंद, जय हिंद, जय हिंद। शहीद जयराजगुरु अमर रहे, अमर रहे, अमर रहे, शहीद जयराजगुरु अमर रहे, अमर रहे, अमर रहे। भारतर प्रथम शहीद जयराजगुरु जिंदाबाद, जिंदाबाद, जिंदाबाद। भारतर प्रथम ब्रिटिश सोल्जर विरुद्ध लड़िया प्रथम शहीद जिंदाबाद, जयराजगुरु जिंदाबाद, जिंदाबाद, जिंदाबाद।